ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରିଭ୍ୟୁ କରିବା ପାଇଁ ଯାଉଛି ଏମ୍ଆଇର ବେସିକ୍ ଇୟରଫୋନ୍, ଯାହାକି ମୁଁ ଏବେ ଆମାଜନରୁ କିଣିଥିଲି। 499 ଟଙ୍କା ନେଇଥିଲା। ଏବଂ ଆଜି ମୁଁ ଏଇ ରିଭ୍ୟୁଟି ଏଇଥିପାଇଁ କରିବା ପାଇଁ ଚାହୁଁଛି ଯେ ଏତେ ଶସ୍ତାରେ ଏତେ ସୁନ୍ଦର ଏବଂ ଏତେ ବଢ଼ିଆ କ୍ୱାଲିଟିର ଅଡ଼ିଓ ଆପଣ ଆଉ କେଉଁଠୁ ପାଇପାରିବେନି। ଏମ୍ I I love. ଏମିତି ବି ମୁଁ ବହୁତ ଏମ୍ଆଇର ପ୍ରଡ଼କ୍ଟ ୟୁଜ୍ କରିସାରିଛି ଏବଂ ଆଜି ବହୁତ ଭିଡ଼ିଓ ଦେଖି, ବହୁତ ସର୍ଚ୍ଚ କଲା ପରେ ଶେଷରେ ମୁଁ ଏମ୍ଆଇ ଉପରେ ଟ୍ରଷ୍ଟ କଲି। ବୋଟ୍ ବି କିଣିଥିଲି, ତାକୁ ମୁଁ ପୁସ୍ କରିଦେଲି। ଏବଂ ଏମ୍ଆଇ ଯେଉଁ ଥିଲା, ମୋର ଆଗରୁ ଗୋଟେ ବି ଥିଲା, ମୁଁ ଆପଣମାନଙ୍କୁ ବି ଦେଖେଇ ପାରିବି, ମୋ ପାଖରେ ବି ଥିବ, ଯେଉଁଟାକି 1600 ଟଙ୍କା ନେଇଥିଲା ସେତେବେଳେ, ଏଚ୍ ଡି କ୍ୱାଲିଟି। ପାଖାପାଖି ଦେଢ଼ ବର୍ଷ ତଳେ ମୁଁ କିଣିଥିଲି ଏବଂ ତାକୁ ମୁଁ ଦେଢ଼ ବର୍ଷ ଖୁବ୍ ଏନ୍ଜୟ କରିଛି। ତା'ର କ୍ୱାଲିଟି ବି ମସ୍ତ। ତ ସେଇଟା ଯେତେବେଳେ ଖରାପ ହେଇଗଲା, ମୁଁ ଚିନ୍ତା କଲି କ'ଣ ଗୋଟେ କିଣିବି କିଣିବି ବୋଲି ଭାବିକି ଯେତେବେଳେ ମୁଁ ଅପସନ୍ ଥିଲା ମୋ ପାଖରେ ଗୋଟେ ବ୍ଲୁଟୁଥ୍ ବାଲା ଗୋଟେ କିଣିବା ପାଇଁ, ତ ବ୍ଲୁଟୁଥ୍ର ମୁଁ ବୋଟ୍ କିଣିଥିଲି। 899 ନେଇଥିଲା, ଏବେ ଯେଉଁ ଚାଲିଛି ଆମର ସେଲ୍ ଚାଲିଛି ଆମାଜନରେ। କିନ୍ତୁ ମୋତେ କାହିଁ ଏତେ ଭଲ ଲାଗିଲାନି। ତା'ର ବ୍ୟାଟେରୀ କ୍ୱାଲିଟି 4-5 ଘଣ୍ଟା ପରେ ଆପଣଙ୍କୁ ପୁଣି ରିଚାର୍ଜ କରିବାକୁ ପଡ଼ିବ। ଆପଣ କେଉଁଠି ଟ୍ରାଭେଲ୍ସରେ ଥିବେ କି ଟୁର୍ରେ ଥିବେ, ଏ ସେତେବେଳକୁ ଆପଣଙ୍କ ସେଇଟା ଗୋଟେ ୱର୍ଥଲେସ୍ ହେଇଯିବ। ତେଣୁ I prefer earphones. ତ ଇୟରଫୋନ୍ ଭିତରେ Sony best quality, best branded ଜିନିଷ, କ୍ୱାଲିଟି ଅନୁସାରେ ପଇସା ବି ସେମିତି ନିଏ। ତ ଚିନ୍ତା କଲି, ଏମ୍ I ତ ୟୁଜ୍ କରୁଥିଲି, ତ ଏମ୍ I ଆଉ ଥରେ କିଣିକି ଦେଖାଯାଉ। ତ ସେଇ 1699 ବାଲା ଆଉ ସେ ଏମ୍ ଆଇର ସେ ଇୟରଫୋନ୍ ବୋଧେ ବନ୍ଦ ହେଇଗଲାଣି। ବର୍ତ୍ତମାନ ବେସିକ୍ ଫୋନ୍, ତାର ବେସିକ୍ ଇୟରଫୋନ୍ ଯେଉଁଟା ଆସୁଛି, 499 ଅଫି ବର୍ତ୍ତମାନ ଚାଲିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଅନବକ୍ସିଂ କରିକି କ'ଣ କେମିତି ଅଛି। MI earphones, dynamic bass, innovation for everyone। ଏଥିରେ ତିନୋଟି ମେନ୍ ଜିନିଷ ରହିଛି, ଯେଉଁଟାକି ଟ୍ୟାଙ୍ଗଲ୍ ଫ୍ରି ବ୍ରେଡେଡ୍ କେବୁଲ୍ ରହିଛି, ମୁଁ ଆପଣଙ୍କୁ ଦେଖେଇବି ଏବେ। ତାପରେ ରହିଛି ମେଟାଲ ସାଉଣ୍ଡ ଚେମ୍ବର ରହିଛି ଏବଂ ମ୍ୟୁଜିକ୍ କଣ୍ଟ୍ରୋଲ ବି ରହିଛି। ଆପଣ 499 ରୁପିଜ୍ରେ ଏ ତିନିଟା ଜିନିଷ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଯେତେବେଳେ ଆପଣ ୟାକୁ ୟୁଜ୍ କରିବେ। ଦେଖନ୍ତୁ, ସିମ୍ପଲ୍ ବକ୍ସ ଭିତରେ ଆଜ୍ ୟୁଜୁଆଲ୍ ଇୟରଫୋନ୍ ବଢ଼ିଆ କେସିଂର ସହିତ। ଓକେ, ଏଇଟା ଗୋଟେ ଇନ୍ ଇୟର୍ ଟାଇପ୍ର। ଏହା ଆପଣଙ୍କ ଭିତରକୁ, କାନ ଭିତରକୁ ଯାଇପାରିବ। ଓକେ, ଏବଂ ଯାହାକି ଆପଣଙ୍କ ନଏଜ୍ କ୍ୟାନସେଲିଂ ପରି ମସ୍ତ କାମ କରିବ ବି। ତ ବାହାରର ଆୱାଜ, ଯେମିତି ଆପଣ ବସ୍ରେ ଯାଉଛନ୍ତି ବା କୌଣସି ସରସରାବା ଜାଗାରେ, ପାର୍କରେ ବସିଛନ୍ତି, ଆପଣଙ୍କ ବାହାରର ଆୱାଜ ଆପଣଙ୍କୁ ଆସିବ ନାହିଁ। ତା ଦ୍ୱାରା ଆପଣ ମ୍ୟୁଜିକକୁ ମସ୍ତ ଭାବରେ ଏନ୍ଜୟ କରିପାରିବେ। ହଁ, ମୁଁ ଯେମିତି ଯେମିତି ସେ ଡିସ୍କ୍ରିପସନ୍ରେ ଲେଖିଥିଲା ଯେ ବ୍ରେଡେଡ୍ କେବୁଲ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କୋଟେଡ୍ ଅଛି, ଯେମିତି ଗୋଟେ କପଡ଼ାର, ଲାଇଲନ୍ର ଗୋଟେ କୋଟେଡ୍ ଅଛି, ଯେଉଁଟାକି ଏକ୍ସପୋଜ୍ ନୁହେଁ ତାର ଇନର୍। ଯେମିତି ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍, ୟାକୁ ଏଠି ସେ କଭର୍ କରିକି ରଖିଛି, ଯେଉଁଟାକି ଇଜିଲି ଇଏ ଖରାପ ହେବନି। ଯେଉଁଟାକି ଏଇଟା ନଥିବା ଯୋଗୁଁ ମୋ ପୁରୁଣା ଯେଉଁ ଏମ୍ଆଇଟା ଥିଲା, ସେଇଟା ଜଲ୍ଦି ଛିଣ୍ଡି ଯାଇଥିଲା। ଏବେ କମ୍ପାନୀ 499 ରୁପିଜ୍, ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ୟାର ଏଇଟା ଏଲ୍ ସାଇଜ୍ର ଅଛି, ଯେଉଁଟାକି ଆପଣଙ୍କ ମୋବାଇଲରେ ଇଜିଲି ଫିଟ୍ ହେବ ଏବଂ ଆପଣଙ୍କୁ ୟୁଜ୍ କରିବା ପାଇଁ ବି ମସ୍ତ ଲାଗିବ। ଆଉ ଥାର୍ଡ଼ ଜିନିଷ ହେଲା, ଏଠିରେ ଆପଣଙ୍କର ମ୍ୟୁଜିକ୍ କଣ୍ଟ୍ରୋଲ ବି ଅଛି। ଏହାକୁ ମୁଁ ୟୁଜ୍ ବି କରିସାରିଛି। ବର୍ତ୍ତମାନ ଆସିକି ପହଞ୍ଚିଲା ଏବଂ ବର୍ତ୍ତମାନ ହିଁ ମୁଁ ୟାକୁ ୟୁଜ୍ କଲି ଏବଂ ୟାର ଯେଉଁ କ୍ୱାଲିଟି ସାଉଣ୍ଡ ମୁଁ ଶୁଣିଲା ପରେ ମୁଁ ସ୍ତବ୍ଧ ହେଇଗଲି। ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଇୟରଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏମ୍ଆଇକୁ ଥରେ ପରଖି ନିଅନ୍ତୁ ଏବଂ ଦେଖନ୍ତୁ ୟାର କ୍ୱାଲିଟି କେମିତି। ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ପଇସା ବଞ୍ଚାନ୍ତୁ ଏବଂ ଏମ୍ଆଇକୁ 499 ରୁପିଜ୍ରେ କିଣି ମ୍ୟୁଜିକ୍ର ଆନନ୍ଦ ନିଅନ୍ତୁ। ଧନ୍ୟବାଦ। ମୁଁ ପ୍ରଦୀପ ପ୍ରଧାନ, ଘର ମୋର ତାଳଚେର, ଜିଲ୍ଲା ଅନୁଗୁଳ, ଓଡ଼ିଶାରୁ। ନମସ୍କାର, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।